ଭାଉଜ ଭାଉଜ ଦିଦି ଲେଖିଛି ପ୍ଲସ୍ ଆଇ ଲଭ୍ ୟୁ ଲେଖିଛି। କହୁଥିଲେ ପରା ଭାଉଜ ମୁଁ ଫୋନ କର ଜଙ୍ଗଲକୁ ନିଆଁ ଦାଉରୁ ରକ୍ଷା କରନ୍ତୁ। ସବୁଦିନ ଗୋଟେ ଖାଇବାର ରେସିପି ଛାଡ଼ିବାର ଅଛି। ୟୁଟ୍ୟୁବ ପ୍ରବଳ ପଇସା ଅଛି ନା ସୋସିଆଲ ମିଡ଼ିଆରେ। କାଲି ମଟନଟା ବା କଲା ନଥିଲା କେନା ମଟନଟା ଭଲ ହିଁ ନଥିଲା। ଭଲ ହିଁ ନଥିଲା ନା ଭଲ ହେଇ ବି ନଥିଲା କି ଭଲ ବି ନଥିଲା। ମାନେ ମଟନଟା ବାସି ମଟନଟା ବୋଧେ ବାସି ନ ମଟନଟା ଇଏ ଖାସି ନଥିଲା। କେନା ଭଲ ଲାଗୁନଥିଲା। ଓହୋ ସେଇଥିପାଇଁ ଗାଡ଼ିଟା ବିକୁନି ମୁଁ ଭାବୁଛି କାହିଁକି କ'ଣ ଲାଗି ଥାର୍ଡ଼ ଇୟର୍ରେ ପକେଇ ଟିକେ ରଖିଦେଲା ନହେଲେ ଭଲ ହୁଅନ୍ତା। ଆହୁରି ବହୁତ ବାଟ ଅଛି। ଭଲ ଫଟୋ ଆସୁଛି ତ ଲଖିକିନି ବସିଛି ନଣ୍ଡାରେ ଫଟୋ ଉଠି ଖାଇଛି। ଖାଲଟା କାହାର କହୁଛ ତାର ଖାଲ ଚିନ୍ତା ଭାଉଜର। सेल्फी स्टिक टा नहीं आसले भल था तोर अछि की का जाने गछ दुरटे ठेगाना है ज्ञान लखे मोबाइल उड़ी जे भागी जा 360 कैमरा रे किन दो भल तो तमा तो अछि गोटे तो YouTube चैनल खोलले काले तमा कैमरा टा अछि घरे घरे सेटा 2GB 4GB RAM 4GB पड़ी छी चलची वीडियो करी छाडिया कथा स्पीड करिया बडी। हां स्पीड हबो स्लो मोशन भी हबो। खाली आस्ती जे वीडियो तुमको लाइक से आउ दे मुड़ दे एबे देखा आरंभ वाला भाग गछ जिंदा को आसी हाथ रे पुरस्कार देला ले आउची बजो सब देखो गछ कोने तो केते बड़ बड़ गछ आसीले वीडियो करी कर चलछ सब ध्यान से देखो तो सब मयूर न हरण पड़ बोलथाय नहीं जो घाटी कोन कि से घाटी की टेंशन बाइक की नहीं परिबो तो किछ नहीं कुछ बाइक दीटा दे दिबी ना एते लोक वाला जो काहे में ऑटो टेम्पो गुडा करी जिया हबने हां से बुझी दबे भाउजो तो गछ वाला देखुन केडा गछ एबे नहीं शीत दिन जिया पुनी
ଆର ବର୍ଷ ଗଛରେ ବହୁତ ପଇସା 50,000 60,000 ଲାଖ ଗୋଟେ ଗଛ। ଆମ୍ବ ଗଛ ନାଇଁ ସବୁ ଶାଳ ସବୁ ଆଗ ପିଆ ଶାଳ ଆଉ ତାପରେ ଯୋଉ ଗ୍ରୀନ କଲର। ହଁ ଭିଡିଓ ଚାଲିଛି ମୋର। କି ସୁନ୍ଦର ଲାଗୁଛି। ପରିବେଶଟା ଭଲ ବାଗ ସବୁ ଅଛି ସବୁ ବାଗ ସାପ ଭଲ କାଠ ହଁ ବାବୁନା ଆଦିବାସୀ ଲୋକ ବା ସବୁ ଆଦିବାସୀ ତାଙ୍କ ଘର ଦେଖୁନ ଜଣା ପଡୁନି। ଲୋକ ଅଛନ୍ତି ନା ମତେ ଭୟ ଲାଗୁଛି ଭିତର ଗୋଟେ ବାଘଟେ ବାହାରିକି ଆସିବାର ଯଦି ଯେମିତି ଫଟଫଟ ଶୁଭୁଛି କଣ ମାନେ ଚଢିବ ନା ଜଙ୍ଗଲ ଭିତରେ କରିବା ମନା ଲୋକ ଯୋଉ ଚୁଲି ଫୁଲି ଲଗାଉନାହାନ୍ତି କି ସେଟା ନିଆଁ ଲିଭୁନାହାନ୍ତି ଆଉ ଯିବା ବନ୍ଦ କରିଦେବା ଥିବ ନା ନାଇଁ କାଟିଦବ ତମେ।